ଅନେକ ପିଲା ଅନେକ ସାଙ୍ଗ ପିଲା ମୋତେ ବି ପଚାରେ, ଆଉ ଏବେ ମଧ୍ୟ ମୁଁ ଡାକୁଛନ୍ତି ଜଣେ ଗଲେ ବି ଡେଞ୍ଜର ଡେଞ୍ଜର ଡାକୁଛନ୍ତି, ମୋତେ ମୁଁ କ'ଣ ସେତେ ଡେଞ୍ଜର, ଯାହାଫଳରେ ମୋ ନାଁ ବି ବର୍ତ୍ତମାନ ହାଇଲାଇଟ୍ ହେଇଗଲାଣି ଡେଞ୍ଜର, ଯାହାଫଳରେ ମୋତେ ସବୁ ଗାଏ, ସେଥିପାଇଁ ମୁଁ ଗୋଟେ ଲେଖିଲି, କିଏ ଡାକେ ମୋତେ ଡେଞ୍ଜର ଡେଞ୍ଜର, ଆରେ କିଏ ଡାକେ ମୋତେ ଡେଞ୍ଜର ଡେଞ୍ଜର ସତେ ନୁହେଁ ଭୟଙ୍କର, ଆରେ କିଏ ଡାକେ ମୋତେ ଡେଞ୍ଜର ଡେଞ୍ଜର ସତେ ନୁହେଁ ଭୟଙ୍କର, ନାମକୁ ମାତ୍ର ମୋ ନାମ ଡେଞ୍ଜର, ଆରେ ନାମକୁ ମାତ୍ର ମୋ ନାମ ଡେଞ୍ଜର, ଆରେ ଭୟରେ ଜଳେଇଣ୍ଡି କେତର, ଆରେ ମୋର ଭୟରେ ଜଳେଇଣ୍ଡି କେତର, ଆରେ ଥରେ ମୋ ଦେହରେ ମାରହ ଟେଷ୍ଟର, ଆରେ ଥରେ ମୋ ଦେହରେ ମାରହ ଟେଷ୍ଟର, ଜଳିବନି ଏ ଲାଇଟର, ଥରେ ମୋ ଦେହରେ ମାରହ ଟେଷ୍ଟର, ଆରେ ଥରେ ମୋ ଦେହରେ ମାରହ ଟେଷ୍ଟର, ଜଳିବନି ଏ ଲାଇଟର, କେଉଁ ଆଙ୍ଗେଲରୁ ଦିଶୁଛି ଡେଞ୍ଜର କହିବ କି ବନ୍ଧୁ ମୋର, ଆରେ କେଉଁ ଆଙ୍ଗେଲରୁ ଦିଶୁଛି ଡେଞ୍ଜର କହିବ କି ବନ୍ଧୁ ମୋର, ତମେ କହିଲେ ସିନା, ତମେ ସିନା କହିଲେ ଗୋବସିଂ ପରି ହାଇଲାଇଟ୍ ହେଲି, ମୋତେ ଯଦି କହିଦିଅ ମୁଁ କେଉଁ ଆଙ୍ଗଲ ଡେଞ୍ଜର ଦେଖାଉଛି, ତମେ କହିଦେ ମୁଁ ଗୋବସିଂ ପରି ହାଇଲାଇଟ୍ ହେବି, ଆରେ ଗୋବସିଂ ପରି ହାଇଲାଇଟ୍ ହେବି ବୋଲି ମାରିବି ପୋଷ୍ଟର ମୋର, ଆରେ ଗୋବସିଂ ପରି ହାଇଲାଇଟ୍ ହେବି ବୋଲି ମାରିବି ପୋଷ୍ଟର ମୋର, କାହା ଶିଶୁ ଯଦି କାନ୍ଦିବ ଭାଇରେ, ଆରେ କାହା ଶିଶୁ ଯଦି କାନ୍ଦିବ ଭାଇରେ, ମା କହିବ ଆସୁଛି ଡେଞ୍ଜର, ମା କହିବ ଆସୁଛି ଡେଞ୍ଜର, ମା କହିବ ଆସୁଛି ଡେଞ୍ଜର।